ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ବୋରିଗୁମା ବ୍ଲକ ଖବର ଉପରେ। ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟୟ ପରିସ୍ଥିତି। ମୋ ନାଁ ଗାୟତ୍ରୀ ମହାପାତ୍ର, ମୁଁ କୁନ୍ଦ୍ରାଗୁଡ଼ାରୁ ଆସିଛି। ଆଉ ଏଠି ଏକ ଘଣ୍ଟାଟେ ହେଲାଣି ଆମେ ଲାଇନ୍ ଦେଖିଆ ହେଇଛୁ, ଡକ୍ଟରଙ୍କ ସହିତ ଦେଖା ହେଇପାରୁନି। ଆଉ ଯଦି ଏମିତି ଲାଇନ୍ରେ ଆମେ ଠିଆ ହେଇଥିବୁ ତାହେଲେ ତ ଅସୁବିଧା ହେଇଯାଉଛି। ଆମକୁ ଡକ୍ଟର ଟିକେ ଅଧିକା ଟିକେ ଦିଅନ୍ତୁ, ଆଉ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେଇପାରିବ। ଓଡ଼ିଶାର ପୁରାତନ ଏବଂ ବଡ଼ ବ୍ଲକ ରୂପେ ପରିଚିତ ବୋରିଗୁମା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଅତି ଶୌଚନୀୟ ହୋଇପଡ଼ିଛି। ଜନସାଧାରଣଙ୍କ ଅନେକ ଅଭିଯୋଗ ପାଇବା ପରେ ଆଜି October 18, 2019 11 ଘଣ୍ଟା ସମୟରେ ବୋରିଗୁମା ସ୍ୱାଧୀନ ସାମ୍ବାଦିକ ସଂଘ ପକ୍ଷରୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପ୍ରଭୁ ପଣ୍ଡାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବ ଅସୁବିଧା ବିଷୟରେ ପଚାରି ବୁଝିବାରୁ ଜଣାପଡ଼ିଛି କି ନିୟମ ଅନୁଯାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ବିଶେଷଜ୍ଞ ଡାକ୍ତର ସହ 11 ଜଣ ସ୍ୱାସ୍ଥ୍ୟ ଅଧିକାରୀ ରହିବା କଥା। କିନ୍ତୁ ଦୁଃଖର ବିଷୟ କି ବୋରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ହେଲେ ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରକୃତରେ କେତେ ଜଣ ଡାକ୍ତର ରହିବା କଥା? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଙ୍କ ନିୟମ ଅନୁସାରେ 11 ଜଣ ରହିବା ଦରକାର। ଆଚ୍ଛା, ତାହେଲେ ଆମର 11ଟା ଡାକ୍ତର ଯେଉଁଠି ଆବଶ୍ୟକ ସେଠି ଯଦି ମାତ୍ର 2 ଜଣ ଡାକ୍ତର ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚଳାଇବାରେ ଆପଣ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ହିସାବରେ ଅସୁବିଧା ହେଉଛି କି? ବହୁତ ଅସୁବିଧା ହେଉଛି। ଆଚ୍ଛା, ଆମର କେତେଗୁଡ଼େ ବିଶେଷଜ୍ଞ ପଦବୀ ଆବଶ୍ୟକ ଅଛି? ଏଠି ତ ସାର୍ 4ଟା ହେଉଛି, 4ଟା ଏଠି ବିଶେଷଜ୍ଞ ପାଇଁ ଅଛି ପୋଷ୍ଟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି। କ'ଣ କ'ଣ ଆଜ୍ଞା 4ଟା? ଆପଣଙ୍କର ମେଡିସିନ୍ ସ୍ପେଶିଆଲିଷ୍ଟ, ଗାଇନିକ୍, ପେଡିଆଟ୍ରିକ୍ ଆଣ୍ଡ ସର୍ଜରୀ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଶେଷଜ୍ଞ ନାହାନ୍ତି ବୋଲି ଆପଣ ଜଣାଇଛନ୍ତି କି? ହଁ, ବହୁତ ବାର ଏଇ ବିଷୟରେ ମିଟିଂରେ ବି କୁହା। କେବଳ 2 ଜଣ ଡାକ୍ତର ଏବଂ 2 ଜଣ ନୂତନ ଭାବେ ଯୋଗ ଦେଇଥିବା ଯୁବ ଡାକ୍ତରଙ୍କୁ ନେଇ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଚାଲିଛି। କିଛି ମାସ ପୂର୍ବେ ଯୋଗ ଦେଇଥିବା 2 ଜଣ ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ଅଜାଣତରେ ଅନୁପସ୍ଥିତ ରହିଛନ୍ତି। କେତେ ଜଣ ଅଛନ୍ତି ସାର୍? ବର୍ତ୍ତମାନକୁ ମୁଁ ଆଉ ଜଣେ ଆମର କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ଜଣେ ଜଏନ୍ କରିଛନ୍ତି, ମାତ୍ର 2 ଜଣ 2 ଜଣ ଅଛନ୍ତି। ଆଉ 2 ଜଣଙ୍କ ଗଭର୍ଣ୍ଣମେଣ୍ଟର ଓପିଏସ୍ରେ ପାଇଛନ୍ତି, କିନ୍ତୁ ସେ ବିଗତ 2-3 ମାସ ହେଲା ସେ ଅନଅଥରାଇଜ୍ ଆବସେଣ୍ଟ ଅଛନ୍ତି। ତାହେଲେ ଆଚ୍ଛା, ସେମାନଙ୍କ ଉପରେ ଯେଉଁମାନେ ଅନଅଥରାଇଜ୍ ଆବସେଣ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆପଣ କିଛି ପଦକ୍ଷେପ? ଆମେ ହଁ, ତାଙ୍କର ତ ଦରମା ସବୁ ବନ୍ଦ କରାଯାଇଛି, ଆଉ ତାଙ୍କୁ ବି ବାରମ୍ବାର ରିମାଇଣ୍ଡିଂ ପଠାଇଛି, ଆଉ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆମେ ଡିଷ୍ଟ୍ରିକ୍ଟକୁ ବି ଜଣାଇ ଦେଇଛୁ। ଦୁଃଖର ବିଷୟ, ପଛୁଆ ଜିଲ୍ଲାମାନଙ୍କରେ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ବିପନ୍ନ ଥିବା ବେଳେ ଏଠାରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ କିଭଳି ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଡେପୁଟେସନରେ ବଦଳି ହେଉଛନ୍ତି ତାହା ବିଚାର ଯୋଗ୍ୟ। ଆଜ୍ଞା, ମୁଁ ହେଉଛି ରଶ୍ନା ମହାନ୍ତି, ମୁଁ ଅତିରିକ୍ତ ସ୍ୱାସ୍ଥ୍ୟକର୍ମୀ ଭାବରେ ଏଠି କାର୍ଯ୍ୟରତ ଅଛି। ଆଚ୍ଛା, ଆମେ ଶୁଣିଲୁ ରୋଗୀମାନଙ୍କଠୁ ଯେ ଏଠି ଡାକ୍ତରର ଅଭାବ, ଅନ୍ୟାନ୍ୟ ଷ୍ଟାଫ୍ର ଅଭାବ, ଆମ୍ବୁଲାନ୍ସ ଅଭାବ, ଏଲ୍ପିର ଅଭାବ, ଏସବୁ ଆପଣ ଅନୁଭବ କରୁଛନ୍ତି କି? ହଁ ଆଜ୍ଞା, ନିଶ୍ଚୟ ଅନୁଭବ କରୁଛୁ। ଆଉ ଦିନକୁ କେତେ ରୋଗୀ ଆସୁଛନ୍ତି ଆପଣଙ୍କ ଅନୁମାନରେ? ଶୁଣନ୍ତୁ ଆଜ୍ଞା, ଆମେ ଯଦି ଓପିଡ଼ି ପେସେଣ୍ଟ ଭାବରେ ଦେଖିବା ପାଖାପାଖି ତ ଆମର 400-500 ପେସେଣ୍ଟ ହେଉଛନ୍ତି। ଆଉ ଆମେ ଅନ୍ତର୍ବିଭାଗ ହିସାବରେ ଦେଖିବା ମାନେ ବି ତ ସେଠି ବି ଆମର ଦିନକୁ କିଛି ନହେଲେ ବି 40-50 ପେସେଣ୍ଟ ହେଉଛନ୍ତି। ଆଜ୍ଞା, ଆଚ୍ଛା, ଆପଣଙ୍କର ତ ବିଶେଷଜ୍ଞ ଆଉ ଅନ୍ୟାନ୍ୟ ଡାକ୍ତର 11ଟି ପୋଷ୍ଟ ଅଛି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବର୍ତ୍ତମାନ କେତେ ଜଣ ବିଶେଷଜ୍ଞ ଅଛନ୍ତି ଆଉ କେତେ ଜଣ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି? ଦେଖନ୍ତୁ, ଆମର ତ ସ୍ୱାସ୍ଥ୍ୟ ଅଧିକାରୀ ଜଣେ ହିଁ ଅଛନ୍ତି, ଆଉ ବିଶେଷଜ୍ଞ କେହି ବି ନାହାନ୍ତି ସାର୍। ଆଚ୍ଛା, ଏଇ ଭିତରେ ଆପଣମାନଙ୍କୁ ନିଜ ଦାୟିତ୍ୱ ତୁଲାଇବା ପାଇଁ ବହୁତ କଷ୍ଟ ହେଉଛି ବୋଧେ? ନିହାତି ସାର୍, ବହୁତ କଷ୍ଟ ହେଉଛି। ଆମର ତ ୱାର୍କଲୋଡ୍ ବି ଏତେ ବଢି ଯାଇଥାଉଛି ଯେ ଆମେ ମାନେ ଏକ୍ସଟ୍ରା ଟାଇମ୍ ବି ଆମକୁ ଡ୍ୟୁଟି କରିବାକୁ ପଡୁଛି। ଏଠାରେ ପୁଣି 2ଟି 108 ଏବଂ 2ଟି 102 ଆମ୍ବୁଲାନ୍ସ ଅଚଳ ହୋଇପଡ଼ି ରହିଛି। ଏତେ ବଡ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଗାଡ଼ି ଆମ୍ବୁଲାନ୍ସ ସେଇଟା ଦୁର୍ଘଟଣାଗ୍ରସ୍ତ ପରେ ମରାମତି ପାଇଁ ଯାଇଛି, ଯୋଉଟାକି ବର୍ତ୍ତମାନ ଯାଏ ଆସିନାହିଁ, ଏଥିପାଇଁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଲା ସେ ବିଷୟରେ ଆମେ ସଙ୍ଗେ ସଙ୍ଗେ ଡିଷ୍ଟ୍ରିକ୍ଟକୁ ମଧ୍ୟ ଜଣାଇଥିଲୁ କି 108 ଗାଡ଼ି ନାହିଁ, 102 ଗାଡ଼ି ବି ନାହିଁ ଆମର ଏଠି, ତ ପେସେଣ୍ଟର ଟିକେ ପ୍ରୋବ୍ଲେମ୍ ହେଉଛି ବି ଜଣାଇଥିଲୁ। ତ ସେ କହିଥିଲେ କି ଯଥାଶୀଘ୍ର ତାର ହେଇକି ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ରିପେୟାର ହେଇକି ଆସିନି। ଆଚ୍ଛା, 102 ଗାଡ଼ି ଆଭେଲେବୁଲ୍ ଅଛି କି? ଆଜ୍ଞା ନାହିଁ, 102 ଗାଡ଼ି ବି ନାହିଁ। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କର ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ 108 ଆମ୍ବୁଲାନ୍ସ ନାହିଁ, 102 ଆମ୍ବୁଲାନ୍ସ ମଧ୍ୟ ନାହିଁ, ତାହେଲେ ଆପଣ କେମିତି ଚଳଉଛନ୍ତି? ଆମର ଯେଉଁ ଆମ୍ବୁଲାନ୍ସ ଅଛି, MHU ଗାଡ଼ି ଅଛି, ସେଥିରେ ପଠାଉଛୁ, କିମ୍ବା 108, 102 ତ ଆକ୍ଚୁଆଲି ସେ ଭୁବନେଶ୍ୱର ସହିତ ସେମାନଙ୍କ ଥାଏ, ସେମାନଙ୍କ ପାଖାପାଖି ଯେଉଁଠି ଅନ୍ୟ CHC ଅଛି ସେଠୁ ଗାଡ଼ି ଆସେ। ଯଦି ସେଠୁ ଆସିବାର ବିଳମ୍ବ ହୁଏ କିମ୍ବା ପେସେଣ୍ଟ ଜରୁରୀ ଥାଏ, ତ ଆମର ନିଜର ଆମ୍ବୁଲାନ୍ସ ଆଉ MHU ଗାଡ଼ିରେ ପଠାଉଛୁ।
ଏଠାକାର ଏକମାତ୍ର ଲେବ୍ ଟେକ୍ନିସିଆନକୁ ଜୟପୁର ଜିଲ୍ଲା ହସ୍ପିଟାଲରେ ଅବସ୍ଥାପିତ କରାଯାଇଛି। ବିଶ୍ରା କିମ୍ବା ରକ୍ତ ପରୀକ୍ଷା ପାଇଁ ବରିଗୁମାରେ ଏଲ୍ଟି ଲାବୋରେଟୋରୀ ଟେକ୍ନିସିଆନ ନାହାନ୍ତି, ଏଥିରେ ଆପଣଙ୍କର ମତ କ'ଣ? ଶୁଣନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ଆମର ଏଠି ଏଲ୍ଟି ଆକ୍ଚୁଆଲି ତିନି ଜଣ ଅଛନ୍ତି, ପୋଷ୍ଟିଂ ହେବା କଥା ଦୁଇ ଜଣ ଅଛନ୍ତି, ସେଥିରୁ ଆପଣଙ୍କର ଜଣେ ସେ ଛୁଟିରେ ଯାଇଛନ୍ତି, ସେ ଯେହେତୁ ଡେଲିଭରି ହେଇଛନ୍ତି ତାଙ୍କ ଛୁଟିରେ ଯାଇଛନ୍ତି, ଆଉ ଜଣଙ୍କୁ ଗତ ବର୍ଷ ଠାରୁ ତାଙ୍କ ଡେପୁଟେସନରେ ଅଛନ୍ତି ଜୟପୁରରେ। ଆଉ ସେ ବିଷୟରେ ଆମେ ସିଡିଓଙ୍କୁ କହିଲା ପରେ ସେ ଅର୍ଡର ବାହାର କରିଥିଲେ, ଗତ ମାସ ଲାଷ୍ଟରେ ବାହାରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜଏନ୍ କରିନାହାନ୍ତି। ତ ଏ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଆମେ ଡେଲି ବେସିସ୍ରେ ଜଣେ ଅଛନ୍ତି, ସେ ଆସିକି ଟିକେ ଟେଷ୍ଟ କରୁଛନ୍ତି, ଆଉ ଏ ବିଷୟରେ ସିଡିଓ ସାର୍ଙ୍କୁ କୁହାଯାଏ ରେଲଟି ବିଷୟରେ। ଆଜ୍ଞା, ଏତେ ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ପରୀକ୍ଷା ପାଇଁ ଗୋଟେ ଡେଲି ବେସିସ୍ର ଟେକ୍ନିସିଆନ ଯଥେଷ୍ଟ କି ନାଇଁ? ଆମେ ତ ଏ ବିଷୟରେ ସେଥିପାଇଁ ଆମେ ବାରମ୍ବାର ସିଡିଓ ସାର୍ଙ୍କୁ ଲେଖିକି ଜଣେଇଛୁ, ଆଉ ସିଡିଓ ସାର୍ କହିଛନ୍ତି କି ଆର ଖୁବ୍ ଶୀଘ୍ର ସମାଧାନ କରାଯିବ। ଆଉ ଏଠି ତ ଏଲ୍ଟି ଯେତେ ପେସେଣ୍ଟ ହେଉଛନ୍ତି, ନିଶ୍ଚିତ ଭାବେ ଦୁଇରୁ ତିନି ଜଣ ଏଲ୍ଟି ଆବଶ୍ୟକ। ସାର୍, ମୋ ନାଁ ହେଉଛି ବିକାଶ କୁମାର ମିଶ୍ର, ମୁଁ ଲ୍ୟାବ୍ ଟେକ୍ନିସିଆନ ଡେଲି ବେଜେସ୍ରେ ଅଛି। ଆଚ୍ଛା, ଡେଲି ବେଜେସ୍ରେ ଆପଣ କାମ କରୁଛନ୍ତି, ଏତେ ଦାୟିତ୍ୱ ତୁଲାଉଛନ୍ତି, ଆପଣଙ୍କୁ ଅସୁବିଧା ହେଉଛି? ହଁ ସାର୍, ପାରିଶ୍ରମିକ ତ ବହୁତ କମ୍ ମିଳୁଛି, ଏବଂ ଯେହେତୁ ଏଲ୍ଟି ଅଭାବ ହେତୁ ନିଜେ ହିଁ ସବୁ କାର୍ଯ୍ୟ କରିବା ପାଇଁ ପଡୁଛି। ପେସେଣ୍ଟଙ୍କ ଗର୍ଭବତୀଠୁ ଆରମ୍ଭ କରି ଜେନେରାଲ ପେସେଣ୍ଟଙ୍କୁ ବି ଦେଖିବା ପାଇଁ ପଡୁଛି। ପର ଡେ 170 ପେସେଣ୍ଟ ଓପିଡି ଆଇପିଡି ମିଶିକି ହେଉଛନ୍ତି ସାର୍, ଆଉ ଜଣେ କାମ କଲାବେଳକୁ ହଇରାଣ ହେଉଛି ସାର୍। ଆଚ୍ଛା, ଗୋଟେ ପେସେଣ୍ଟ ପିଛା ତାର ରକ୍ତ ମଳ ମୂତ୍ର ଏସବୁ ପରୀକ୍ଷା କରିବା ପାଇଁ କେତେ ସମୟ ଲାଗୁଛି ଆପଣଙ୍କୁ? ନିହାତି ସାର୍, ନିହାତି 2-3 hours ଲାଗିଯାଉଛି ସାର୍। ଆଚ୍ଛା, ଗୋଟେ ପେସେଣ୍ଟ ପିଛା ଯଦି 3 hours ଲାଗୁଛି, 31 ଗ୍ରାମ ପଞ୍ଚାୟତ ନିର୍ଭର କରୁଛି ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ, ତାହେଲେ ଏତେ ପେସେଣ୍ଟ ପାଇଁ ଆପଣ ରାତିରେ ମଧ୍ୟ ବହୁତ ସମୟ ଦେଉଥିବେ? ଏକ୍ସଟ୍ରା ଟାଇମ୍ କରିବା ପାଇଁ ପଡୁଛି ସାର୍, 8-12 ଓନ୍ଲି କଲେକ୍ସନ୍ କରୁଛି ଫ୍ଲେବୋଟମି ହିସାବରେ, ଏବଂ 3-5 ପର୍ଯ୍ୟନ୍ତ ରିପୋର୍ଟ ଡିସ୍ପାଚ୍ କରୁଛି ସାର୍। ତାହେଲେ ରୋଗୀ ମଧ୍ୟ ହଇରାଣ ହେଉଛନ୍ତି? ନିହାତି ସାର୍। ଆଚ୍ଛା, ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆପଣ କୁଆଡେ ସ୍ଥାୟୀ ନିଯୁକ୍ତି ଗୋଟେ ପାଇଗଲେଣି? ହଁ ସାର୍, ମୁଁ ବରହମପୁର ଗଞ୍ଜାମର ଖଣ୍ଡଦେଉଳି ସିଏସ୍ସିରେ ପୋଷ୍ଟିଂ ପାଇଛି। ଆପଣ କେବେ ଯିବେ? 3-4 days। ଆଚ୍ଛା, 3-4 days ଯଦି ଆପଣ ଚାଲିଯିବେ, ତାପରେ ବରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କ'ଣ ହବ ସେଇଟା ମେଡିକାଲ କର୍ତ୍ତୃପକ୍ଷ ବୁଝିବେ ସାର୍। ପ୍ରତିଦିନ 400 ଅଧିକ ରୋଗୀ ନିର୍ଭର କରୁଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କିଭଳି ଭାବରେ ରହିଛି ତାହା ଅତି ସହଜରେ ଅନୁଭବ କରିହେବ। ଆଜ୍ଞା, ପେସେଣ୍ଟ ଲୋଡ ମାନେ କେତେ ରୋଗୀଙ୍କର ଚାପ ପଡୁଛି ଦୈନିକ ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ? ଆପଣଙ୍କର ତ ପାଖାପାଖି ଦୈନନ୍ଦିନ 400 ପେସେଣ୍ଟ ରହୁଛନ୍ତି ନର୍ମାଲି ଦେଖିବାକୁ ଗଲେ, ଆପଣଙ୍କର ଅନ୍ୟାନ୍ୟ ଦିନ ଯେମିତି ସୋମବାର ବୁଧବାର ଅନ୍ୟାନ୍ୟ ଥାଏ, ହାଟ ବାର ଏସବୁ ଥାଏ, ସେଦିନ ପାଖାପାଖି 600 ମଧ୍ୟ ଯାଆନ୍ତି ପେସେଣ୍ଟ। ଏହିସବୁ ସମସ୍ୟାକୁ ଦେଖି ବରିଗୁମା ସ୍ୱାଧୀନ ସାମ୍ବାଦିକ ସଂଘ ଜିଲ୍ଲା ପ୍ରଶାସନକୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛି। ଆସନ୍ତା 10 ମଧ୍ୟରେ ଏସବୁ ସମସ୍ୟାର ସମାଧାନ ନହେଲେ ଅନଶନ ସହ ଗଣଧାରଣା ଦିଆଯିବ ବୋଲି ସ୍ୱାଧୀନ ସାମ୍ବାଦିକ ସଂଘର ସଭାପତି ଶ୍ରୀ ପ୍ରସନ୍ନ କୁମାର ମହାନ୍ତି ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ, ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।